ଦିନ ପରେ ତମର ଦେଖା ମିଳିଲା, ମହାନ ଆତ୍ମା ତମେ। ତମ ସାଙ୍ଗରେ କିଏ ଅଛନ୍ତି? ତମେ ଏକା ଯାଉଛ? ତମ ରାସ୍ତାରେ କିଏ ଉଠେଇ ନେବେନି? ଏଠି ମୁହଁରେ ଦେଖୁନ, ଖାଲି ଚଷମା ଦେଖୁଛ, ଏତେ ଲାଜ କରୁଛ। ଦେଖି, କଟାକ୍ଷ ଚାହାଣି ତମର। ହାଏ ଫ୍ରେଣ୍ଡସ୍। ତ ଆରେ, ଇଏ କ'ଣ ସକାଳୁ ସକାଳୁ ମୋ ସାଙ୍ଗର ଦର୍ଶନ? ସେଠି ତ ଶୋଇଲା ଶୋଇଲା, ଏଠି ମାନେ ଶୋଇ ଶୋଇ ତାକୁ କଣା କରିଦେଇଛି। ଦେଖୁନ କେତେ ବଡ଼ ଗାତ କରିଦେଇଛି ତାକୁ ଶୋଇ ଶୋଇକି। ଇଏ ପୁରା ପୋଜ୍ ଦେଇକି ଶୋଇଛି, ବେକ ପୁରା ଲମ୍ବେଇ ଦେଇଛି। ମୁଁ ଏଠି ସକାଳୁ ସକାଳୁ ଡ୍ୟୁଟିରେ ଫେରୁଛି। ଦେଖୁଛନ୍ତି ତ କି ଖରା, ସେଥିରେ ପୁଣି ଏଠି ବସିକି ୱାକିଂ କରୁଛନ୍ତି କେତେଜଣ। ଆଉ ଭଲ ହେଇଛି ଯେ ଅବଶ୍ୟ ସକାଳୁ ଆସିକି ଜଗିଂ କରିବା କଥା, କିନ୍ତୁ ମୋ ଭଳିଆ ପ୍ରାଣୀ କରିପାରୁନି। ମୁଁ ପଳେଇ ଆସିଲି। ଆଉ ତ ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଲି। ଓହୋ, କି କଷ୍ଟ! ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ଭ୍ଲଗ୍କୁ। ତ ମୁଁ ଏବେ ଜଷ୍ଟ ଆସିକି ଡ୍ୟୁଟିରୁ ପହଞ୍ଚିଲି। ତ ଦେଖୁଛନ୍ତି ତ ମୋ ମୁହଁର ଅବସ୍ଥା କେମିତି 12 ବାଜିଯାଇଛି। ଆଉ କେତେ ଦିନ କରିବି? ମୋ ଆଖି ଗୁଡ଼ା ପୁରା ପଶିଗଲାଣି। ମୋତେ ଲାଗୁଛି ମୁଁ କିଛି ଦିନ ଗଲେ ଅନ୍ଧ ହେଇଯିବି। ହଉ ଛାଡ଼, ଆଉ ଆସିଲି ତ ଯେହେତୁ, ଏବେ ଫାଷ୍ଟ କାମ ହେଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇ ସାରିଲେ ସିନା କ'ଣ ଖାଇବି, ନହେଲେ କେମିତି ଖାଇବି? ଫ୍ରେଶ୍ ହେଇକି ତାପରେ ଖାଇବି, ତାପରେ ପୁଣି କୁମ୍ଭକର୍ଣ୍ଣ ଭଳିଆ ପଡ଼ିବି। ଏଇଟା ତ ହେଉଛି ମୋ ଜୀବନର ଲକ୍ଷ୍ୟ। ଫାଇନାଲି ମୁଁ ଏବେ ଟିକେ ଶୋଇକି ଉଠିକି ଫ୍ରେଶ୍ ହେଇଗଲି। ତ ମୁଁ ଏବେ ଚାଲି ଯିବି ଛାତକୁ। ଛାତରେ ଡ୍ରେସ୍ ସବୁ ଯେଉଁ ଶୁଖେଇଥିଲି, ତାକୁ ତ ପୁଣି ଆଣିବି। ତାପରେ ଛାତ ଉପରେ ଟିକେ ଥଣ୍ଡା ପବନ ଦେଉଥିବ, ତାକୁ ଟିକେ ଏନ୍ଜୟ କରିବି। ଚାଲନ୍ତୁ ଯିବା ଛାତ ଉପରକୁ। ମୁଁ ଏଠି ଟଙ୍ଗ ଟଙ୍ଗ ହେଇକି ଛାତ ଉପରକୁ ଚଢ଼ିଗଲି ସିନା, ହେଲେ କ'ଣ ହେବ, ଅନ୍ଧାର ଦେଖୁଛନ୍ତି ତ। ଆରେ, ଶୋଇପଡ଼ିଲି ବେଶୀ ଟାଇମ୍ ବୋଧେ, ଆଉ ଦେଖୁନାହାନ୍ତି ସନ୍ଧ୍ୟା ହେଇଗଲାଣି। ଛାଡ଼ ଛାଡ଼, ଏଇଠି କପଡ଼ା ଗୁଡ଼ାକ ସବୁ ଶୁଖିଛି, ହତାଦର ହେଇକି ପଡ଼ିଛି। ତାକୁ ଦିନସାରା ମୁଁ ଏମିତି ଖରାରେ ପକେଇ ଦେଉଛି ହତାଦର କରିକି, ତାପରେ ଆସୁଛି ରାତିକି ତାକୁ ଦେଖା ଦେବା ପାଇଁ। ଆସିଲି, କେତେ ସୁଲସୁଲିଆ ପବନ ହେଉଛି ମାଲୋ। ଦେଖୁଛନ୍ତି ତ, ଗଛ ଫଛ ସବୁ ଉଡ଼ିକି ପଳାଉଛି, ତା ସାଙ୍ଗରେ ମୁଁ ବି ଉଡ଼ି ଯାଉଛି। ମୁଁ ଉଡ଼ିବିନି ମୋ, ଏତେ ବଡ଼ ପ୍ରାଣୀଟା ହେଇଛି, ମୁଁ ପୁଣି ଉଡ଼ିକି ପଳେଇବି? ସେ ପବନର ସେତିକି ଶକ୍ତି ନାହିଁ ମୋତେ ଉଡ଼େଇଦେବ। ହଉ ଛାଡ଼, ମୁଁ ଟିକେ ପବନ ଖାଏ, ଟିକେ ବୁଲି ଦିଏ, ଛାତ ଉପରେ ଗୋଟେ ଘେରା ରାଉଣ୍ଡ ମାରିଦିଏ, ତାପରେ ତ ଯିବି ତଳକୁ। ଆଉ ଓହୋ, କି ଶାନ୍ତି, କି ପବନ ମାଲୋ! ତାପରେ କ'ଣ, ଆସିଲି ରୁମ୍କୁ ଗୋଟେ ଜିନିଷ ଖୋଜିବା ପାଇଁ। ମୁଁ କେତେ ସାରା ଜିନିଷ ସବୁ ବାହାର କରିଛି, ରୁମ୍ ପୁରା କଚରା କରିଦେଇଛି, ପୁରା କବଡ଼ ଖାନା। ଦେଖୁନାହାନ୍ତି, ଦେଖନ୍ତୁ କିଭଳିଆ ଅବସ୍ଥା ହେଇକି ପଡ଼ିଛି। ଛାଡ଼ ସେ, ଯାହା ହଉ, ରୋଷେଇ କରିବା, ପୁଣି ରାତିରେ ଖାଇବା ନା ନାହିଁ? ତ ମୁଁ ଏଠି ରାତି ପାଇଁ ବନେଇଦେଲି ମାଛ ମୁଣ୍ଡର ଗୋଟେ ମସଲା ଦେଇକି କରିବି। ତ ତାକୁ ଏବେ ବନେଇବା ପାଇଁ ମୁଁ ଏଠି କଡ଼େଇରେ ପିଆଜ ନେଇଗଲି, ତାକୁ ଭାଜିଦେଲି। ଭାଜିକି ଟିକେ ତାକୁ ବ୍ରାଉନ୍ କଲର୍ ହେଇଯିବ ସେତିକି ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ସେଥିରେ ଛେଚିକି ଯେଉଁ କଞ୍ଚା ରସୁଣ, ଅଦା ସବୁ ରଖିଥିଲି, ତାକୁ ଛେଚିକି ପକାଇଦେଲି। ତାକୁ ବି ଟିକେ ସମୟ ଭାଜିଦେଲି। ଭାଜି ସାରିଲା ପରେ ସେଥିରେ କ'ଣ କରିବି? କଟା ଟମାଟୋ ପକାଇବି, ତାପରେ ତାକୁ ବି ଭାଜିବି। ଏମିତି ତ ଜାଣିଛନ୍ତି ତ ପ୍ରୋସେସିଂ କେମିତି। ଆଉ ସବୁ ତ ପକାଇକି ତାକୁ ଭାଜିବ, ଭାଜିବ, ଯେମିତି ଟିକେ ଟିକେ ସିଝିବ। ଦର ସିଝା ହେଲେ ସିନା ତାପରେ କ'ଣ ମସଲା ଗୁଣ୍ଡ ପକାଇବ। ତ ଏଠି ପକାଇଦେଲା ପରେ ପୁଣି ସେଥିରେ ମୁଁ ଆରମ୍ଭ କରିଦେଲି ମୋର ସବୁ ଅସ୍ତ୍ର ପକାଇବା ପାଇଁ। କଟା ଆଳୁ ପକାଇଦେଲି, ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିକି ଭାଜିଦେଲି। ଭାଜି ସାରିଲା ପରେ ସେ ଟିକେ ଗୋଳେଇ ହେଇଗଲା ଭଲରେ ତେଲରେ। ତାପରେ ସେଥିରେ ମୁଁ ପକାଇଦେଲି ମୋର ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇଛି। ଆପଣ ଚାହିଁଲେ ମାଛ ମସଲା ବି ପକାଇ ପାରିବେ ଯେ, ମୋ ପାଖେ ନଥିଲା, ମୁଁ ଚିକେନ୍ ମସଲାରେ ଆଡ଼ଜଷ୍ଟ କରିଦେଲି। ମ ଖାଇଲେ ଗଲା, କିଏ ପଚାରୁଛି? ତାପରେ ତାକୁ ଟିକେ ଅଳ୍ପ ପାଣି ଦେଇକି ଆଳୁଟା ଯେମିତି ସିଝିବ ତାକୁ ଛାଡ଼ିଦେଲି। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ସମୟ ନୁହେଁ ମ, ଆଳୁଟା ସିଝିବ ନା, କ'ଣ କଞ୍ଚା କଞ୍ଚା ଖାଇବି ନା? ତାକୁ ଘୋଡ଼େଇ ଦେଲି ସିଝିବା ପାଇଁ। ସିଏ ଯେତେବେଳେ ସିଝିଗଲା, ପାଣିଟା ଏମିତି ଦେଖୁନାହାନ୍ତି ଅଳ୍ପ ମରିକି ଅଛି। ତାକୁ ସିଝିଲେ, ସିଝିଗଲା ପରେ ସେଥିରେ ଯେଉଁ ମାଛ ମୁଣ୍ଡଟା ଛାଣିକି ରଖିଥିଲି ଛେଚିକି, ତାକୁ ପକାଇକି ଏପଟ ସେପଟ କରିକି ଗୋଳେଇବି। ତାକୁ ବି କିଛି ସମୟ ଘୋଡ଼େଇକି ରଖିକି ଫୁଟେଇ ଦେବେ, ନହେଲେ ସିଏ ବି ମସଲାଟା ତା ଭିତରେ ପଶିବନି କି ଭଲ ଲାଗିବନି ଖାଇବା ପାଇଁ। ତାପରେ ଘୋଡ଼େଇକି ଉଠିଲା ପରେ ମୋର ହେଇଗଲା ମସଲା। ମୁଁ ଚାଲିଲି ଖାଇବା ପାଇଁ। ଆରେ ଆରେ, ଏତେ ଦିନ ପରେ ତମର ଦେଖା ମିଳିଲା, ମହାନ ଆତ୍ମା ତମେ। ମୁଁ ପରଦେଶୀ ଚଢେଇଛି, ମତେ କେହି ପଚାରୁନାହାନ୍ତି। ତମ ସାଙ୍ଗରେ କିଏ ଅଛନ୍ତି? ନା। ତମେ ଏକା ଯାଉଛ? ତମ ରାସ୍ତାରେ କିଏ ଉଠେଇ ନେବେନି? ନା ନା, ଆମେ ଏତେ ବି ଦାମିକିଆ ଲୋକ ନୁହଁ। ଏଠି ମୁହଁଟା ଦେଖୁନ, ଫାଳେ ଚଷମା ଦେଖୁଛ, ଏତେ ଲାଜ କରୁଛ। ଟିକେ କଟାକ୍ଷ ଚାହାଣି ତମର। ଯାହା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଆପଣମାନେ ସବସ୍କ୍ରାଇବ୍ ତ କରିଛନ୍ତି, କିନ୍ତୁ ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି। ତ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯେବେ ବି ଭିଡ଼ିଓ ଅପଲୋଡ଼ ହେବ, ତ ସାଙ୍ଗେ ସାଙ୍ଗେ ମିଳିଯିବ ଆଉ ଆପଣ ଜଲ୍ଦି ଭିଡ଼ିଓକୁ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।